ଆସନ୍ତୁ ଆଜି ଗୋଟିଏ ନୂଆ କବିତା ଶୁଣିବା। ବନ୍ଧୁ, ପ୍ରେମିକ ଏବଂ ସ୍ୱାମୀ। କବିତା ବନ୍ଧୁ, ପ୍ରେମିକ, ସ୍ୱାମୀ। ଗାଇ ଶୁଣାଉଛି ମୁଁ ସଂଯୁକ୍ତା। ଯେଉଁଦିନ ଏକାକିନୀ ଛାଡ଼ି ଦେଇ ଚାଲିଗଲ ପଛ କରି, ଯେଉଁଦିନ ଏକାକିନୀ ଛାଡ଼ି ଦେଇ ଚାଲିଗଲ ପଛ କରି, ଅସରାଏ ଶ୍ରାବଣ ବୋହିଗଲା ମୋ ଆଖି ଉହାଡ଼ରୁ। ଫାଟିଗଲା କୋମଳ ହୃଦୟ। କାଳେ ଟିକେ ଫେରି ଚାହିଁବ ବୋଲି ଅପଲକ ନୟନରେ ଚାହିଁଥିଲି, ଭରସାରେ, କାତରରେ। ନା, ଚାହିଁଲନି ଫେରି। କୋଉଠି ଯେ ଲୁଚିଗଲ ଛାଇଟିଏ ଭଳି, ଖୋଜି ପାଇଲିନି। ତୁମ ସନ୍ତକଟିକୁ ପେଟରେ ରଖି ନା ହୋଇପାରିଲି ଘରର ଝିଅ, ନା ତୁମ ପରିବାରର ବୋହୂ। ଏତେ ବଡ଼ ପରିବର୍ତ୍ତନର ସାହାରା ହେବା ତ ଅଲଗା କଥା, ସହାୟ ହେବାକୁ ବାଟ କାଢ଼ିଲନି। ଆକାଶରୁ ଖସି ପଡ଼ିବା ଆଗରୁ କୁଆଁ କୁଆଁ ଶବ୍ଦ ଶୁଣିଲି ମଝି ଦରିଆରୁ, ମୋ ନିଜ ଦେହ ଭିତରୁ। ପୁଣି ବଞ୍ଚିବାର ସ୍ୱପ୍ନ ଦେଖେଇଦେଲା ସେହି କଅଁଳ ନିଷ୍ପାପ ଶିଶୁଟି। ଯେମିତି ତୁମକୁ ମୁଁ ଭଲ ପାଉଥିଲି। ନା ପାଇବାର କିଛି ଇଚ୍ଛା ଥିଲା, ନା ହରେଇବାର କିଛି ଭୟ ଥିଲା। କେବଳ ଥିଲା ତୁମ ବିଶ୍ୱାସ, କେବଳ ଥିଲା ତୁମ ବିଶ୍ୱାସ। ସବୁ ଜାଣିକି ଯେଉଁ ପୁରୁଷ ମୋତେ ନିଜର କଲା, ନିଜର ଝିଅର ଅଭିଭାବକ ହେଲା, ପ୍ରେମ ବି କଲା, ସ୍ୱାମୀ ବି ହେଲା, ବନ୍ଧୁ ହୋଇ ମୋର ଅନୁତାପକୁ ଜାଳି ପୋଡ଼ିଦେଲା, ମୋ ଜୀବନର ଏକାନ୍ତ କୋଣରେ ସ୍ଥାନ ବି ନେଲା। ଦେବତାର ସ୍ଥାନ ନେଇ ସେ ଖୁବ୍ ମହାନ ମୋ ନଜରରେ, ସେ ଖୁବ୍ ମହାନ ମୋ ନଜରରେ। କେବଳ ଅନୁରୋଧ ତୁମକୁ, କେବେ ବି ଫେରିବନି ମୋ ଜୀବନକୁ। କେଉଁ ଏକ ଅନ୍ଧାରରେ ବିଲୀନ ସେଇ ସ୍ମୃତି, ସେଇ ଅନୁଭୂତି। ସମୟ ଚକ୍ରରେ ଆମେ ଦୁହେଁ ନଦୀର ଦୁଇ ଧାର। ମିଶିବା ଯଦି ସମୁଦ୍ରରେ ନିଜସ୍ୱ ସତ୍ତା ହରାଇ। ନୁହେଁ ଏକାନ୍ତ ନିଜର ହୋଇ। ସେହି ସମୁଦ୍ରରେ ନା ତୁମେ ମୋ ସ୍ୱାମୀ, ନା ତୁମେ ମୋ ବନ୍ଧୁ, ନା ତୁମେ ମୋ ପ୍ରେମିକ। ଖାଲି ଏକ ଅନ୍ଧାରର ଅତୀତ ଭଳି, ଖାଲି ଏକ ଅନ୍ଧାରର ଅତୀତ ଭଳି। ସେହି ସମୁଦ୍ରରେ ନା ତୁମେ ମୋ ସ୍ୱାମୀ, ନା ମୋ ବନ୍ଧୁ, ନା ମୋ ପ୍ରେମିକ। ଖାଲି ଏକ ଅନ୍ଧାର ଅତୀତ ଭଳି। ଆଶା କବିତାଟି ନିଶ୍ଚିତ ମନଛୁଆଁ ହେବ। ମତାମତ ଦେବେ। ନମସ୍କାର।